ଆଜି ପ୍ରଥମ କରିକି 10,000 ଅତିକ୍ରମ କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ। ସେ ଭିତରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 230 ପରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ରହିଛି। ତାକୁ ନେଇକି ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ଗୋଟେ ଆଶଙ୍କା କଲେଣି, ଆଗକୁ ମଧ୍ୟ ଏହି ସ୍ଥିତି ଭୟଙ୍କର ହୋଇପାରେ। କାହିଁକିନା ପ୍ରବାସୀମାନଙ୍କର ସୁଅ ବର୍ତ୍ତମାନ ସମୟ ମଧ୍ୟ ଛୁଟିଛି, ଦିନକୁ ଦିନ ହଜାର ହଜାର ପ୍ରବାସୀମାନେ ଆସୁଛନ୍ତି। ତାକୁ ନେଇକି ଆଜି ଯେହେତୁ ଦ୍ୱିତୀୟ ସପ୍ତାହର ପ୍ରଥମ ଯେତେବେଳେ ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ଶନିବାରର ସଟ୍ଡାଉନ୍, ଆପଣଙ୍କୁ ଆମେ ପୁରା ଚିତ୍ର ଦେଖାଇବୁ। ଏ ହେଉଛି ବ୍ରହ୍ମପୁରର ଏଣ୍ଟ୍ରି ପଏଣ୍ଟ, ଯେଉଁଠିକି ଲାଞ୍ଜିପଲ୍ଲୀ ମେନ୍ ରୋଡ଼୍ କଥା କହିବା, ସେଠି ଆମେ ବର୍ତ୍ତମାନ ରହିଛୁ। ପୋଲିସ ସୁରକ୍ଷା ବାହିନୀରେ ମଧ୍ୟ ରହିଛନ୍ତି, ଯେ ଯେଉଁଭଳି ଭାବରେ ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି, ସଜାଗ କରୁଛନ୍ତି, ଯେ ଏଇଭଳି ଭାବରେ ଏମିତିକି ଯେଉଁମାନେ କି ବେଆଇନ ବେଫିକର ଭାବରେ ଘରୁ ବାହାରିକି ଆସୁଛନ୍ତି ସେମାନଙ୍କୁ ଫାଇନ୍ ମଧ୍ୟ କଟାଯାଉଛି। ତ ଏଠି ଗୋଟିଏ କଥା ହେଉଛି ଯେ ଲୋକମାନେ ଆଜି ମଧ୍ୟ ସଚେତନ ହୋଇପାରୁନାହାନ୍ତି, ଘରୁ ବାହାରି ପଡ଼ୁଛନ୍ତି। ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଲୋକ କେବଳ ଯେ ପୋଲିସ ସଚେତନ କରିବ ତା ନୁହଁ, ଲୋକମାନେ ମଧ୍ୟ ନିଜ ଆଡ଼ୁ ସଚେତନ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ସୂଚନା ଦେବି ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗୋଟିଏ ପଟେ ଏମିତି କଟକଣା ମଧ୍ୟ ଜୋରଦାର ଲାଗି ରହିଛି। କାହିଁକିନା ଆପଣ ଜାଣନ୍ତି ଯେ ଗତ 2 ଦିନ ହେଲା ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ୟବସାୟିକ ସଂଘର ମିଳିତ ଉଦ୍ୟମରେ ଯେ ଯେଉଁଭଳି ଭାବରେ ଦିନ 2ଟାରୁ ସକାଳ 5ଟା ଗଞ୍ଜାମ ଜିଲ୍ଲାର ଯେତିକି ବି ସହରାଞ୍ଚଳ ବଜାର ରହିଛି, ସେହି ସହରାଞ୍ଚଳ ବଜାରରେ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ଅନ୍ୟପଟେ ଆଜିର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍, ଆପଣ ଚିତ୍ର ଦେଖିପାରୁଥିବେ, କାମ ଭାଁ ଯେଉଁ ଲୋକମାନେ ଆସୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଜରୁରୀକାଳୀନ ପରିସ୍ଥିତିରେ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କର ପ୍ରମାଣପତ୍ର ଦେଖାଇକି ପୋଲିସ ସେମାନଙ୍କୁ ଛାଡ଼ୁଛି, ନତୁବା ସେମାନଙ୍କର ଚାଲାଣ କାଟିବା ପାଇଁ ବାଧ୍ୟ ହେଉଛି। ଅନ୍ୟପଟେ କିଛି ଲୋକଙ୍କୁ ଆମେ କିଛି ଜାଗାରେ ମଧ୍ୟ ସକାଳୁ ଦେଖିଲୁଣୁ, ପୋଲିସମାନେ ଆଜି ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି, ସଜାଗ କରୁଛନ୍ତି, ଯେ ଏଭଳି ପରିସ୍ଥିତିରେ ଲୋକମାନେ ହୁଏତ ଅଧିକ ମାତ୍ରାରେ ଯେଉଁ ଲୋକମାନେ ସଚେତନ ଅଛନ୍ତି ସେମାନେ ଘରେ ରହୁଛନ୍ତି, କିନ୍ତୁ କିଛିଟା ବେଫିକର କିଛିଟା ବେଆଇନ ଭାବେ ଯେଉଁମାନେ ରାସ୍ତା ଉପରକୁ ଆସୁଛନ୍ତି ସେମାନଙ୍କ ପାଇଁ ହୁଏତ କରୋନା ଚେନ୍ରେ ବ୍ରେକ୍ ଲଗାଇବାଟା ବହୁତ କଷ୍ଟକର ହୋଇପଡ଼େ। ଆଉ ଆଗକୁ ମଧ୍ୟ ଏହା ସଟ୍ଡାଉନ୍ର ଅନୁରୂପ ଭାବେ ମଧ୍ୟ ପ୍ରମାଣିତ ହୋଇପାରେ, ଆଗକୁ ସଟ୍ଡାଉନ୍ ଲମ୍ବା ସମୟ ମଧ୍ୟ ଧରିକି ଯାଇପାରେ। ତ ସେ ଲୋକମାନଙ୍କୁ ଏଭଳି ଭାବରେ ପୋଲିସ କର୍ମଚାରୀମାନେ ମଧ୍ୟ ଏମିତି ବୁଝାଉଛନ୍ତି, କିନ୍ତୁ ଅନେକ ବେଫିକର ଅଛନ୍ତି, ଅନେକ ବେଆଇନ ଭାବରେ ରାସ୍ତାଘାଟକୁ ଓହ୍ଲାଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ମଧ୍ୟ ଚିନ୍ତା କରୁଛି ଜିଲ୍ଲା ପ୍ରଶାସନ।